ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଜଣାଶୁଣା ଦେଶିଆ ନାଟଗୁରୁ ବୁଧ ଜାନିକା ବା କେ ନ ଜାଣେ। କରୋନାର କରାଳ ରୂପରେ ନିଜ କଳାକୁ ଚପାଇ ରଖିଥିଲେ ସେ ଓ ତାଙ୍କ ନୃତ୍ୟମଣ୍ଡଳୀ। ଦଶହରା ପାର୍ବଣରେ ନିଜ ବାଦ୍ୟଯନ୍ତ୍ରକୁ ପୂଜା କରିବା ସହିତ ମନପସନ୍ଦର ଗୀତ ଗାଇ ନିଜକୁ ଆତ୍ମସନ୍ତୋଷ ଲାଭ କରିଛନ୍ତି ବୁଧୁ। ବୁଧୁଙ୍କ ପରି ବହୁ ଆଦିବାସୀ କଳାକାର ଆଜି ନୀରବ। କେବେ ଫେରିବ ପୂର୍ବ ଭଳି ସେଦିନ, ଯେଉଁଦିନ ଗାଁ ଦାଣ୍ଡରେ ତାଙ୍କର ପ୍ରଦର୍ଶିତ କଳା ପାଇଁ ବାଜି ଉଠିବ ସହସ୍ର ତାଳି ଓ ଚାତକର ଚକ୍ଷୁ ଭରା ଦର୍ଶକଙ୍କ ମଣ୍ଡଳୀ।